ବନ୍ଧୁଗଣ, ଆପଣମାନଙ୍କୁ ମୁଁ ପ୍ରଜ୍ଞା ପାରମିତା ସାହୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ କ୍ରିଏଟିଭିଟି ମାଇ ପ୍ୟାସନ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ପ୍ରଣାମ ଓ ଶୁଭେଚ୍ଛା ଜଣାଇ ଆଜି ସ୍ୱାମୀ ବିବେକାନନ୍ଦଙ୍କ ଉପରେ ପ୍ରସ୍ତୁତ ଏହି ଭିଡ଼ିଓଟି ଆରମ୍ଭ କରୁଛି। ଆପଣମାନେ ତ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ ଅଳ୍ପ ବହୁତ ନିଶ୍ଚୟ ଜାଣିଥିବେ ଯେ କି ବେଦାନ୍ତ ଓ ଭାରତୀୟ ଦର୍ଶନର ଜଣେ ବିଶ୍ୱ ପ୍ରସିଦ୍ଧ ଆଧ୍ୟାତ୍ମିକ ଧର୍ମଗୁରୁ ଥିଲେ। ଭାରତର ସନାତନ ଧର୍ମକୁ ବିଶ୍ୱ ଦରବାରରେ ପରିଚିତ କରିବାରେ ତାଙ୍କର ଅବଦାନ ଅତୁଳନୀୟ ଓ ଚିର ଅମ୍ଳାନ। ସେ 1893 ମସିହାରେ ଆମେରିକାର ଚିକାଗୋ ବିଶ୍ୱ ଧର୍ମ ସମ୍ମିଳନୀରେ ହିନ୍ଦୁ ଧର୍ମର ପ୍ରତିନିଧିତ୍ୱ କରି ସେଠାରେ ହିନ୍ଦୁ ଧର୍ମ ଉପରେ ଯେପରି ମର୍ମସ୍ପର୍ଶୀ ଭାଷଣ ଦେଇଥିଲେ, ତାହା ଭାରତର ଇତିହାସରେ ଆଉ ଏକ ନୂଆ ପୃଷ୍ଠା ଯୋଡ଼ିବା ସହ ବିଶ୍ୱ ଦରବାରରେ ଭାରତର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲା। ଏହି ମହାମାନବଙ୍କର ପିଲାବେଳର ନାମ ଥିଲା ନରେନ୍ଦ୍ରନାଥ ଦତ୍ତ। ସେ 12 ଜାନୁଆରୀ 1863 ମସିହାରେ ପୌଷ ସଂକ୍ରାନ୍ତି ଦିନ ପ୍ରତ୍ୟୁଷରେ କଲିକତାର ସିମଲାପଲ୍ଲୀରେ ଏକ ବଙ୍ଗାଳୀ ପରିବାରରେ ପିତା ବିଶ୍ୱନାଥ ଦତ୍ତ ଓ ମାତା ଭୁବନେଶ୍ୱରୀ ଦେବୀଙ୍କ ପ୍ରଥମ ପୁତ୍ର ଭାବେ କୋଳମଣ୍ଡନ କରିଥିଲେ। ପିଲାବେଳୁ ନରେନ୍ଦ୍ରଙ୍କ ମନରେ ଦୁଃଖୀ ଦରିଦ୍ରଙ୍କ ପ୍ରତି ଦୟାଭାବ, ଈଶ୍ୱର ପ୍ରେମ ଆଦି ଭାବନା ଥିଲେ ହେଁ ତରୁଣ ଅବସ୍ଥାରେ ରାମକୃଷ୍ଣ ପରମହଂସଙ୍କ ଶିଷ୍ୟତ୍ୱ ଗ୍ରହଣ କରିବା ପରେ ତାଙ୍କର ଏହି ଈଶ୍ୱର ପ୍ରେମ, ଦୟା, ଧର୍ମ ଓ ମାନବ କଲ୍ୟାଣମୂଳକ ଚିନ୍ତାଧାରାକୁ ନୂତନ ଦିଗ୍ଦର୍ଶନ ମିଳିଥିଲା। ନରେନ୍ଦ୍ର ପ୍ରାୟ ଦୀର୍ଘ 6 ବର୍ଷ କାଳ ଶ୍ରୀରାମକୃଷ୍ଣ ପରମହଂସଙ୍କ ସଙ୍ଗଲାଭ କରିଥିଲେ, ଯାହା ତାଙ୍କ ଆଧ୍ୟାତ୍ମିକ ଜୀବନର ପୂର୍ଣ୍ଣ ବିକାଶ କରିଥିଲା। ଫଳରେ ସେ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହୋଇ ଓ ନରେନ୍ଦ୍ରରୁ ସ୍ୱାମୀ ବିବେକାନନ୍ଦରେ ପରିଣତ ହୋଇ ବିଶ୍ୱ ଦରବାରରେ ଭାରତମାତାକୁ ଗୌରବାନ୍ୱିତ କରି ଅମର ଇତିହାସ ରଚନା କରିଗଲେ। ଏହି ମହାତ୍ମା 4 ଜୁଲାଇ 1902 ମସିହାରେ କଲିକତାର ବେଲୁର ମଠରେ ମହାସମାଧି ଯୋଗରେ ଦେହତ୍ୟାଗ କରିଥିଲେ ମଧ୍ୟ କାଳ କାଳକୁ ସେ ଯେଉଁ ଶିକ୍ଷା ମାନବ ସମାଜକୁ ଦେଇଯାଇଛନ୍ତି, ତାହା ତାଙ୍କୁ ଚିର ଅମର କରି ରଖିଛି। ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶ ବିଚାର ସମାଜକୁ ନୂତନ ଦିଗ୍ଦର୍ଶନ ଦେବା ପାଇଁ ଆଲୋକ ସଦୃଶ। ତାଙ୍କର ଆଦର୍ଶ ବିଚାର ଗୁଡ଼ିକ ମଧ୍ୟରୁ 30 ଗୋଟି ବିଚାର ମୁଁ ଏଠାରେ ଉପସ୍ଥାପନ କରିବାକୁ ଚାହିଁବି। ବ୍ରହ୍ମାଣ୍ଡର ସମସ୍ତ ଶକ୍ତି ଆମ ମଧ୍ୟରେ ନିହିତ ଅଛି, ଆଉ ଆମେ ହିଁ ଏପରି ଯେ କି ନିଜ ଆଖିରେ ପଟି ବାନ୍ଧି ଅନ୍ଧକାର ହେବାର ରୋଦନ କରୁଛେ। ମହାତ୍ମା ସିଏ ଅଟନ୍ତି ଯିଏ ଗରିବ ଓ ଅସହାୟମାନଙ୍କ ପାଇଁ କାନ୍ଦନ୍ତି, ଅନ୍ୟଥା ସିଏ ଦୁରାତ୍ମା ଅଟନ୍ତି। ଗୋଟିଏ ସମୟରେ ଗୋଟିଏ କାମ କର ଓ ପୂରା ନିଷ୍ଠା ଓ ଧ୍ୟାନ ସହ କର, ବାକି ସବୁକିଛି ଭୁଲିଯାଅ। ଉଠ, ଜାଗ ଓ ସେ ପର୍ଯ୍ୟନ୍ତ ରହିଯାଅ ନାହିଁ ଯେ ପର୍ଯ୍ୟନ୍ତ ଲକ୍ଷ୍ୟ ପ୍ରାପ୍ତ ନ ହୋଇଛି। ନିରନ୍ତର ଶିଖିବା ହିଁ ଜୀବନ ଅଟେ ଓ ଅଟକି ଯିବା ହିଁ ମୃତ୍ୟୁ। ସଂଘର୍ଷ ଯେତେ ବଡ଼ ହେବ, ବିଜୟ ସେତେ ହିଁ ଆନନ୍ଦଦାୟକ ହେବ। ଯିଏ ସବୁଠାରୁ ବେଶୀ ତ୍ରୁଟି କରେ, ସେ ଜୀବନରେ ସବୁଠାରୁ ବେଶୀ ଶିଖିଥାଏ। ଜ୍ଞାନ ହେଉଛି ସ୍ୱୟଂ ବର୍ତ୍ତମାନ, ମନୁଷ୍ୟ କେବଳ ତାର ଆବିଷ୍କାର କରିଥାଏ। ପଢ଼ିବା ପାଇଁ ଏକାଗ୍ରତା ଜରୁରୀ ଅଟେ। ଏକାଗ୍ରତା ପାଇଁ ଧ୍ୟାନ ଜରୁରୀ ଅଟେ। ଧ୍ୟାନ ଦ୍ୱାରା ହିଁ ଇନ୍ଦ୍ରିୟମାନଙ୍କ ଉପରେ ସଂଯମ ରଖି ଏକାଗ୍ରତା ପ୍ରାପ୍ତ କରିହୁଏ। ଜ୍ଞାନ ପ୍ରାପ୍ତ କରିବାର କେବଳ ଏକମାତ୍ର ରାସ୍ତା ହେଉଛି ଅନୁଭବ। ଏହାକୁ ପ୍ରାପ୍ତ କରିବା ପାଇଁ ଅନ୍ୟ କୌଣସି ରାସ୍ତା ନାହିଁ। ଜୀବନର ରହସ୍ୟ କେବଳ ଆନନ୍ଦ ନୁହେଁ, ବରଂ ଅନୁଭବ ମାଧ୍ୟମରେ ଶିଖିବା। ଆମକୁ ଏପରି ଶିକ୍ଷା ଆବଶ୍ୟକ ଯାହାଦ୍ୱାରା ଚରିତ୍ର ନିର୍ମାଣ ହେବ, ମନର ଶାନ୍ତି ବୃଦ୍ଧି ହେବ, ବୁଦ୍ଧିର ବିକାଶ ହେବ ଏବଂ ମନୁଷ୍ୟ ନିଜ ପାଦରେ ଦଣ୍ଡାୟମାନ ହୋଇପାରିବ। ଗୋଟିଏ ଆଦର୍ଶ ନିଅ, ସେହି ଆଦର୍ଶକୁ ନିଜ ଜୀବନ କରିନିଅ, ତାହା ବିଷୟରେ ଭାବ, ତାର ସ୍ୱପ୍ନ ଦେଖ, ସେହି ଆଦର୍ଶରେ ବଞ୍ଚ। ନିଜର ମସ୍ତିଷ୍କ, ମାଂସପେଶୀ, ଧମନୀ, ଶରୀରର ପ୍ରତ୍ୟେକ ଅଂଶକୁ ସେହି ଆଦର୍ଶରେ ନିମଜ୍ଜିତ ହୋଇଯିବାକୁ ଦିଅ ଓ ଅନ୍ୟ ସବୁ ଆଦର୍ଶକୁ ଛାଡ଼ିଦିଅ। ଏହା ହିଁ ସଫଳତାର ଏକ ବାଟ। କେବେ ହେଲେ ଭାବ ନାହିଁ ଯେ ଆତ୍ମା ପାଇଁ କିଛି ଅସମ୍ଭବ ବୋଲି। ଏପରି ଭାବିବା ସବୁଠାରୁ ବଡ଼ ବିଧର୍ମ ଅଟେ। ଯଦି କୌଣସି ପାପ ଅଛି ତ ତାହା ଏହା ଅଟେ ଯେ ଏହା କହିବା କି ତୁମେ ଦୁର୍ବଳ ଅଟ ବା ଅନ୍ୟମାନେ ଦୁର୍ବଳ ଅଟନ୍ତି। ଅନ୍ୟମାନଙ୍କର ଅନୁଭୂତିରୁ ଲାଭ ଉଠାଇଲା ବାଲା ବ୍ୟକ୍ତି ବୁଦ୍ଧିମାନ ଅଟେ। ଯେ ପର୍ଯ୍ୟନ୍ତ ଜୀବନ ଅଛି, ସେ ପର୍ଯ୍ୟନ୍ତ ଅନ୍ୟମାନଙ୍କର ଅନୁଭବରୁ ଶିଖିବା ଆବଶ୍ୟକ, କାରଣ ଅନୁଭବ ସବୁଠାରୁ ବଡ଼ ଗୁରୁ ଅଟେ। ସବୁଠାରୁ ବଡ଼ ଧର୍ମ ହେଉଛି ନିଜ ସ୍ୱଭାବ ପ୍ରତି ସଚ୍ଚୋଟ ରହିବା। ସ୍ୱୟଂ ଉପରେ ବିଶ୍ୱାସ କରନ୍ତୁ। ଯେ ପର୍ଯ୍ୟନ୍ତ ଆପଣ ନିଜ ଉପରେ ବିଶ୍ୱାସ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିପାରିବେ ନାହିଁ। ଯେଉଁ ଶିକ୍ଷା ଦ୍ୱାରା ଆମେ ଆମର ଜୀବନ ନିର୍ମାଣ କରିପାରିବା, ନିଜକୁ ଏକ ମନୁଷ୍ୟ କରି ଗଢ଼ିପାରିବା, ଚରିତ୍ର ଗଠନ କରିପାରିବା ଏବଂ ବିଚାରଗୁଡ଼ିକରେ ସାମଞ୍ଜସ୍ୟ ସୃଷ୍ଟି କରିପାରିବା, ତାହା ବାସ୍ତବରେ ଶିକ୍ଷା କୁହାଯିବାର ଯୋଗ୍ୟ ଅଟେ। ଶିକ୍ଷା ବ୍ୟକ୍ତି ମଧ୍ୟରେ ଅନ୍ତର୍ନିହିତ ପୂର୍ଣ୍ଣତାର ଅଭିବ୍ୟକ୍ତି ଅଟେ। ସେହି ଜ୍ଞାନ ଉପାର୍ଜନରେ କୌଣସି ଲାଭ ନାହିଁ ଯେଉଁଥିରେ ସମାଜର କଲ୍ୟାଣ ନ ହୁଏ। ପ୍ରତ୍ୟେକ କାର୍ଯ୍ୟ ତିନୋଟି ଅବସ୍ଥା ମଧ୍ୟ ଦେଇ ଗତି କରିଥାଏ: ଉପହାସ, ବିରୋଧ ଓ ସ୍ୱୀକୃତି। ସମ୍ଭବର ସୀମା ଜାଣିବାର ଗୋଟିଏ ହିଁ ଉପାୟ ଅଛି, ଅସମ୍ଭବର ଆଗକୁ ଚାଲିଯିବା। ଯେଉଁ ଅଗ୍ନି ଆମକୁ ଉଷ୍ଣତା ଦେଇଥାଏ, ଆମକୁ ନଷ୍ଟ ମଧ୍ୟ କରିପାରେ, ଏହା ଅଗ୍ନିର ଦୋଷ ନୁହେଁ। ତୁମକୁ କେହି ପଢ଼ାଇ ପାରିବ ନାହିଁ, କେହି ଆଧ୍ୟାତ୍ମିକ କରି ଗଢ଼ି ପାରିବ ନାହିଁ। ତୁମକୁ ସବୁକିଛି ସ୍ୱୟଂ ଅନ୍ତରରୁ ଶିଖିବାକୁ ଅଛି। ଆତ୍ମାଠାରୁ ଭଲ କୌଣସି ଶିକ୍ଷକ ନାହାନ୍ତି। ତୁମ ନିଜର ଆତ୍ମା ବ୍ୟତୀତ ଅନ୍ୟ କେହି ଦ୍ୱିତୀୟ ଆଧ୍ୟାତ୍ମିକ ଗୁରୁ ନାହିଁ। ଆକାଂକ୍ଷା, ଅଜ୍ଞାନତା ଓ ଅସମାନତା, ଏହା ବନ୍ଧନର ତ୍ରିମୂର୍ତ୍ତି ଅଟନ୍ତି। ଦିନରେ ଅତି କମ୍ରେ ଥରେ ନିଜ ସହ ନିହାତି କଥା ହୁଅନ୍ତୁ, ଅନ୍ୟଥା ଆପଣ ଜଣେ ଉତ୍କୃଷ୍ଟ ବ୍ୟକ୍ତିଙ୍କ ସହ ବୈଠକକୁ ହରାଇଦେବେ। ଆମ ବ୍ୟକ୍ତିତ୍ୱର ଉତ୍ପତ୍ତି ଆମ ବିଚାରମାନଙ୍କରେ ରହିଛି। ସେଥିପାଇଁ ଧ୍ୟାନ ରଖନ୍ତୁ ଯେ ଆପଣ କେଉଁ ବିଚାରଗୁଡ଼ିକ ରଖୁଛନ୍ତି। ଶବ୍ଦ ଗୌଣ ଅଟେ, ବିଚାର ମୁଖ୍ୟ ଅଟେ ଏବଂ ଏହାର ପ୍ରଭାବ ସୁଦୂର ପ୍ରସାରୀ। ଚିନ୍ତନ କର, ଚିନ୍ତା ନୁହେଁ। ନୂଆ ବିଚାରକୁ ଜନ୍ମ ଦିଅ। ମୁଁ ଗର୍ବିତ ଯେ ମୁଁ ଏପରି ଏକ ଧର୍ମର ଅଟେ, ଯେଉଁ ଧର୍ମ ଦୁନିଆକୁ ସହନଶୀଳତା ଓ ସାର୍ବଭୌମିକ ସ୍ୱୀକୃତିର ପାଠ ପଢ଼ାଇଛି। ଆମେ କେବଳ ସାର୍ବଭୌମିକ ସହନଶୀଳତାରେ ହିଁ ବିଶ୍ୱାସ କରୁନାହୁଁ, ବରଂ ଆମେ ବିଶ୍ୱର ସମସ୍ତ ଧର୍ମମାନଙ୍କୁ ସତ୍ୟ ରୂପେ ସ୍ୱୀକାର କରୁ। ବନ୍ଧୁଗଣ, ମୋର ଆଶା ଓ ବିଶ୍ୱାସ ଯେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସ୍କୁଲ ପିଲାଙ୍କ ପାଠ୍ୟ ବିଷୟ ସହ ଆଉ ଅନେକ ଶିକ୍ଷଣୀୟ ବିଷୟ ଜାଣିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ନିଜ ପ୍ରିୟଜନମାନଙ୍କ ସହ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ପ୍ରଜ୍ଞା ପାରମିତା ସାହୁ ବର୍ତ୍ତମାନ ପାଇଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଏକ ନୂଆ ବିଷୟବସ୍ତୁ ସହ। ଧନ୍ୟବାଦ।